ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2024 ମସିହା ଜାନୁଆରୀ ମାସ 15 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 67 ଅଙ୍କ, ସୌରସ୍ୱ ମାଘ ମାସ 1 ଦିନ, ମକର ସଂକ୍ରାନ୍ତି, ଚାନ୍ଦ୍ରମତେ ପୌଷ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଦିବା 9 ଘଣ୍ଟା 18 ମିନିଟ ପର୍ଯ୍ୟନ୍ତ, ଏହାପରେ ପଞ୍ଚମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 6 ଘଣ୍ଟା 26 ମିନିଟ, ମକର ଲଗ୍ନ ସୁନୁଦଣ୍ଡ 1 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 5 ଘଣ୍ଟା 21 ମିନିଟ, କର୍କଟ ଲଗ୍ନ ସୁନୁଦଣ୍ଡ 5 ଲିତାଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଶେଷ ରାତ୍ରି 5 ଘଣ୍ଟା 6 ମିନିଟ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ଶତଭିଷା ନକ୍ଷତ୍ର ଦିବା 12 ଘଣ୍ଟା 26 ମିନିଟ ପର୍ଯ୍ୟନ୍ତ, ଏହାପରେ ପୂର୍ବଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି ଶୂଦ୍ରବର୍ଣ୍ଣ ନରଗଣ, ଶେଷ ରାତ୍ରି 5 ଘଣ୍ଟା 6 ମିନିଟ ଗତେ ମୀନ ରାଶି। ଆଜି ମୃତ ବ୍ୟକ୍ତିର ଦିବା 12 ଘଣ୍ଟା 26 ମିନିଟ ଗତେ ଏକପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ, ଆଜି ମୂଳା ଭୋଜନ ନିଷେଧ ଅଟେ, ଦିବା 9 ଘଣ୍ଟା 18 ମିନିଟ ଗତେ ବେଲ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 8 ଘଣ୍ଟା 2 ମିନିଟ ମଧ୍ୟେ, ଦିବା 11 ଘଣ୍ଟା 14 ମିନିଟ ଗତେ 1 ଘଣ୍ଟା 38 ମିନିଟ ମଧ୍ୟେ, ରାତ୍ରି 6 ଘଣ୍ଟା 9 ମିନିଟ ଗତେ 8 ଘଣ୍ଟା 33 ମିନିଟ ମଧ୍ୟେ, ଏବଂ ରାତ୍ରି 10 ଘଣ୍ଟା 57 ମିନିଟ ଗତେ 1 ଘଣ୍ଟା 21 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 10 ଘଣ୍ଟା 2 ମିନିଟ ଗତେ ଅପରାହ୍ନ 5 ଘଣ୍ଟା 23 ମିନିଟ ମଧ୍ୟେ। ଆଜିର କାଳ ବେଳା ଦିବା 7 ଘଣ୍ଟା 56 ମିନିଟ ଗତେ 9 ଘଣ୍ଟା 30 ମିନିଟ ମଧ୍ୟେ। ଆଜିର ବାର ବେଳା ଅପରାହ୍ନ 3 ଘଣ୍ଟା 53 ମିନିଟ ଗତେ 5 ଘଣ୍ଟା 21 ମିନିଟ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 9 ଘଣ୍ଟା 33 ମିନିଟ ଗତେ 11 ଘଣ୍ଟା 7 ମିନିଟ ମଧ୍ୟେ। ଆଜିର ରାହୁ କାଳ ଦିବା 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ମଧ୍ୟରେ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର ଦିବା 12 ଘଣ୍ଟା 26 ମିନିଟ ମଧ୍ୟେ, ତୁଳା ରାଶିର ଘାତ ନକ୍ଷତ୍ର ଦିବା 9 ଘଣ୍ଟା 18 ମିନିଟ ମଧ୍ୟେ, ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ 11 ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭଫଳ ପ୍ରଦାନ କରିବେ ନାହିଁ। ବହୁଦିନରୁ ଆଶା କରିଥିବା କାର୍ଯ୍ୟ ଆଜି ନିରାଶାରେ ପରିଣତ ହୋଇଯିବ। ଆପଣ ଏତେ ଦୁର୍ବଳ ହୋଇଯିବେ ଯେ ନିର୍ଜନ ସ୍ଥାନରେ ରହିବାକୁ ପସନ୍ଦ କରିବେ, ମନରେ ରାଗକ୍ରୋଧ ବୃଦ୍ଧି ହେବ,
ଦଶମର ବି ଶୁଭଫଳ ପ୍ରଦାନ କରିବେ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ସମ୍ମାନିତ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଆପଣ ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରିପାରିବେ। ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାରେ ସଫଳ ହେବେ। ବିଭିନ୍ନ ଦିଗରୁ ପ୍ରଶଂସାର ସମ୍ବାଦମାନ ପାଇ ଆନନ୍ଦିତ ହେବେ। ନବମ ସ୍ଥାନରେ ରବିଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଶତ୍ରୁମାନେ ଚତୁର୍ଦ୍ଦିଗରୁ ଘେରି ରହିବେ, ହଠାତ୍ ବିପଦମାନ ମାଡ଼ି ଆସିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ରବି ଓ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଅତି ଅଶୁଭ ଫଳ ମିଳିବ। ଘାତବାର ଅଶୁଭକୁ ଆହୁରି ବୃଦ୍ଧି କରାଇବ। ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ଅବସାଦ ଭୋଗିବେ। ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରି ବସିବେ। ସତର୍କ ରୁହନ୍ତୁ, କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଶରୀର ଅସୁସ୍ଥ ରହିବ, ଦୁର୍ଘଟଣା ମଧ୍ୟ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ରବିଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ପ୍ରଦାନ କରିବେ। ବନ୍ଧୁ ବିବାଦ ସ୍ଥଗିତ ରହିଯିବ। ଯାହା ଅଧିକ କ୍ଷତି ହେବାର ଥିବ ସେଠାରେ ଅଳ୍ପରେ କ୍ଷୟକ୍ଷତି ହେବ। କୌଣସି ଦୈବୀ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ, ତଥାପି ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ, ତାହା ଶାରୀରିକ ହେଉ କିମ୍ବା ମାନସିକ ହେଉ। ପ୍ରଭୁପାଦରେ ମନୋନିବେଶ କଲେ ରକ୍ଷା ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, କମ୍ ଶୁଭଫଳ ପ୍ରଦାନ କରିବେ। ଷଷ୍ଠର ବି କୌଣସି ବାଧା ପାଉନଥିବାରୁ ସମ୍ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବେ। ଆଜି ବିଦେଶରୁ ଧନାଗମର ସୁଯୋଗ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ହାତ ମିଳାଇ ଚାଲିବେ। ଅବିବାହିତଙ୍କ ପକ୍ଷେ ବିବାହର ପ୍ରସ୍ତାବ ଆସିପାରେ, ଖୁସିରେ ରହିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠଚନ୍ଦ୍ର ଶୁଭଫଳ ପ୍ରଦାନ କରୁଥିବା ସ୍ଥଳେ ପଞ୍ଚମର ବି ଅଶୁଭ ଫଳ ପ୍ରଦାନ କରିବେ। ଏଣୁ ଆଜି ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଆପଣଙ୍କର ପୁରୁଣା କେସ୍ କୋର୍ଟମାନଙ୍କରେ ରିଓପନ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ଷଷ୍ଠଚନ୍ଦ୍ର ଶତ୍ରୁମାନଙ୍କୁ ଦମନ କରି ରଖିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ପରିବାର ମଧ୍ୟରେ ନିରୋଗୀ ରହି ଆପଣଙ୍କୁ ସହଯୋଗ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଅଶୁଭ ଓ ପଞ୍ଚମ ଚନ୍ଦ୍ର ଅଶୁଭ। ଚତୁର୍ଥ ରବି ବାଧାପ୍ରାପ୍ତ ଓ ପଞ୍ଚମ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ନିଜର ଜ୍ଞାନବୁଦ୍ଧି ହଜାଇ ବସିବେ, କଳହ ସୃଷ୍ଟି ହୋଇପାରେ। କେଉଁଠାରୁ ଦୁଃଖଦ ଖବର ପାଇ ଆପଣ ହତାଶ ହୋଇପଡ଼ିବେ। ଆଜି ଘାତ ନକ୍ଷତ୍ର ଥିବାରୁ ଆପଣ କି କର୍ତ୍ତବ୍ୟ ମୂଢ଼ ହୋଇ ଦେଖୁଥିବେ, କିଛି କରିବାର ଉପାୟ ନଥିବ। ମନରେ ଓ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ତୃତୀୟ ସ୍ଥାନରେ ରବିଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। କୌଣସି ସ୍ଥାନରୁ ଶୁଭ ଖବର ପାଇ ଆପଣ ବିଦେଶ ଯାତ୍ରା କରିପାରନ୍ତି।
ମନରେ ଆନନ୍ଦ ଉତ୍ସାହ ଭରି ଉଠିବ। ପୂର୍ବ ଶତ୍ରୁମାନେ ଆପଣଙ୍କୁ ଦେଖି ଭୟ କରିବେ। ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଘରେ ବାହାରେ ଆପଣଙ୍କର ସ୍ୱାଧୀନତା ବଜାୟ ରହିବ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି ଅତି ଶୁଭ ଫଳ ପ୍ରଦାନ କରିବେ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ଆସିଯିବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ସମ୍ମାନର ଅଧିକାରୀ ହେବେ। ଦ୍ୱିତୀୟ ସ୍ଥାନରେ ରବିଗୋଚର କରୁଛନ୍ତି ଅଶୁଭ ଫଳ ମିଳିବ। ଅନ୍ୟ ଲୋକର କୁପରାମର୍ଶକୁ ବୁଝି ନ ପାରି ବିପଦ ମଧ୍ୟରେ ପଶିଯିବେ। ସତର୍କ ରୁହନ୍ତୁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ବନ୍ଧୁମାନଙ୍କ ଠାରୁ ବିଳମ୍ବରେ ହେଉ ପଛେ ଶୁଭ ଖବର ପାଇ ଆନନ୍ଦିତ ହେବେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା କେତେକାଂଶରେ ସଫଳ ହେବେ। ଧନାଗମର ସମ୍ବାଦ ମିଳିପାରେ। ଜନ୍ମର ବି କୌଣସି ବାଧା ପାଉନଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ମନ ମଧ୍ୟରେ କୌଣସି ଏକ ଅଜଣା ଭୟ ଜାତ ହେବ। ଆପଣ ବିଚଳିତ ହୋଇଯିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶର ବି ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଶୁଭ ଫଳ ମିଳିବ। ଗୃହ ସଦସ୍ୟଙ୍କ ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ପରିବାରରେ ଏକତ୍ର ବସି ଭୋଜନ କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କୁ ସମ୍ମାନିତ କରିବେ। ଆଜି ପଶୁ କ୍ରୟ ବିକ୍ରୟ କରନ୍ତୁ ନାହିଁ, ଦୂରଯାତ୍ରା କରନ୍ତୁ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ବହୁ ଅସୁବିଧାମାନ ଦେଖାଦେବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ହଠାତ୍ ଏପରି ପରିସ୍ଥିତି ଆସିବ, ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଆପଣ କାହାରି ଉପଦେଶକୁ ଗ୍ରହଣ କରିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିପାରନ୍ତି। ମଥା ବିଚଳିତ ହେବ। ରାସ୍ତା ଦୁର୍ଘଟଣା ହୋଇପାରେ। ନିଜ ମନକୁ ସାନ୍ତ୍ୱନ କଲେ ନିଜକୁ ନିଜେ ଦଣ୍ଡ ଦେଇ ହଇରାଣ ଓ ଲୋକହସା ହୋଇପାରନ୍ତି।